ଯେ ଶ୍ରୀକୃଷ୍ଣ କିପରି ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ ନିଜ ସଖାମାନଙ୍କୁ କହିଛନ୍ତି, ସେ ବିଷୟରେ ଆମେ ଜାଣୁଛୁ। ତ ଆଜି ଆମେ ଦେଖିବା ଯେ ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ ଧରି ଯେ ହଏ ପର ଉପକାରୀ। ତ କୁହାଯାଇଛି ଯେ ଶ୍ରୀକୃଷ୍ଣ କହୁଛନ୍ତି ଯେ ବୃକ୍ଷ ପରି, ଏହାଙ୍କ ହେଉଛି ବୃକ୍ଷ ପରି ଯେବେ ହେବ ସଂସାର ମଧ୍ୟେ ଦେହ ବହି। ମାନବ ଜଣେ ସଂସାର ମଧ୍ୟରେ ଦେହ ଧାରଣ କରି ସେ ବୃକ୍ଷ ପରି ଜଣେ ଉପକାରୀ ହେଇପାରିଲେ, ମନ ବଚନ ଧନେ ଧରି, ମନ କଥା ଏବଂ ଧନକୁ ଯିଏ ଧାରଣ କରି, ଯେ ହଏ ପର ଉପକାରୀ, ଯିଏ ପରର ଉପକାର କରିଥାଏ, ଦିନ ହରନ୍ତି ଦୁଃଖେ ସୁଖେ ସେ ଧନ୍ୟ ଇହ ପରଲୋକେ। ତାହେଲେ ଦିନ ହରନ୍ତି, ଦିନ ହେଉଛି ଦିନ କାଟନ୍ତି, ଯେଉଁମାନେ କି ଦୁଃଖ ସୁଖ ସହିକି ଦିନ କାଟିଥାନ୍ତି, ସେ ଲୋକମାନେ ଧନ୍ୟ ଇହ ଲୋକ, ଏଇ ପୃଥିବୀ ଲୋକରେ, ସେଇ ପୃଥିବୀ ଲୋକରେ ବା ପୃଥିବୀରେ ସେଇ ଲୋକମାନେ ହିଁ ଧନ୍ୟ ହୋଇଥାନ୍ତି। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ତାହେଲେ ଫୁଲ ଆଉ ନୂତନ କଅଁଳୁଥିବା ପତ୍ର, ଯେଉଁଟାକି ପଲ୍ଲବ କୁହାଯାଇଛି, ଏବଂ ଫଳ, ଏଗୁଡ଼ିକ କ'ଣ ହେଇଛି? ଲମ୍ବା ଡାଳ, ଯେଉଁ ଗଛର ଯେଉଁ ଲମ୍ବା ଡାଳ ଅଛି, ତା ତଳେ ଏଇସବୁ ଯେଉଁ ପୁଷ୍ପ ଫୁଲ, ପୁଷ୍ପ ହେଉଛି ଫୁଲ, ପଲ୍ଲବ ହେଉଛି ନୂଆ କଅଁଳୁଥିବା ପତ୍ର ଏବଂ ଫଳ, ଏମାନେ ଯେଉଁ ପେନ୍ଥା ପେନ୍ଥା ହେଇକି ଗଛର ବା ବୃକ୍ଷର ଲମ୍ବା ଡାଳ ତଳେ ରହିଥାନ୍ତି। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ତ ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା ନିଜର ଗୋପ ବାଳକମାନଙ୍କ ସହିତ କ'ଣ କଲେ? ଯମୁନାର ଲାଗେ ନିକଟରେ, ଯମୁନା ନିକଟରେ ବା ଯମୁନା କୂଳରେ ସେମାନେ ଯାଇ ପହଞ୍ଚିଲେ। ସେଠାରେ ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ତ ସେଠାରେ କ'ଣ ହେଇଛି? ଯମୁନାର ଶୀତଳ ସ୍ନିଗ୍ଧ ସ୍ୱଚ୍ଛ ଜଳ ସେମାନେ ପାନ କରିକି କ'ଣ ହେଲା? ବୃକ୍ଷ ତଳରେ ଆଶ୍ରୟ ନେଲେ। ନରହରି ବୋଲି ଏଠି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି କାହିଁକି ନା ଶ୍ରୀକୃଷ୍ଣ ହେଉଛନ୍ତି ନାରାୟଣ। ସିଏ ମାନବ ଶରୀର ଧାରଣ କରି ମର୍ତ୍ତ୍ୟପୁରରେ ଜନ୍ମ ନେଇଛନ୍ତି, ତେଣୁ ସେଇ ତାଙ୍କୁ ନରହରି ବୋଲି କୁହାଯାଇଛି। ଆଉ ସେ ଶ୍ରୀକୃଷ୍ଣ ଯମୁନାର ସ୍ୱଚ୍ଛ ସ୍ନିଗ୍ଧ ଜଳ ପାନ କରିକି ଗୋପବାଳକମାନଙ୍କ ସହିତ ବୃକ୍ଷ ତଳେ ସେମାନେ ଆଶ୍ରୟ ନେଲେ ବା ବୃକ୍ଷ ତଳେ ସେମାନେ ବିଶ୍ରାମ ନେଲେ। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ତ କୃଷ୍ଣଙ୍କୁ ଗୋପବାଳକମାନେ କହୁଛନ୍ତି କ'ଣ ନା କ୍ଷୁଧା, ଭୋକରେ ସେମାନେ ଭୋକ ବିକଳରେ ହେଇଛନ୍ତି। କ'ଣ ପାଇଁ ନା ଦିନ ସାରା ସେମାନେ ଗାଈ ଚରେଇ ଶ୍ରମ ପାଇ ଅନେକ କଷ୍ଟ ଭୋଗୁଛନ୍ତି, ତା ସହିତ ନିଜର ଭୋକ ସେମାନେ ଆଉ ସହିପାରୁନାହାନ୍ତି। ତେଣୁ ନିଜର ଭୋକ କଷ୍ଟକୁ ସେମାନେ ଶ୍ରୀକୃଷ୍ଣଙ୍କ ଆଗରେ ପ୍ରକାଶ କରିଛନ୍ତି। ତ ତାପରେ କ'ଣ ହେଇଛି ନା ସେରାମ କୃଷ୍ଣର ଅଗ୍ରତ ନମୟୀ ଦାସ ଜଗନ୍ନାଥ। ଏଠାରେ କବି ଜଗନ୍ନାଥ ଦାସ କହିଛନ୍ତି ଯେ ସେଇ କୃଷ୍ଣ ଏବଂ ରାମ, କୃଷ୍ଣଙ୍କର ଅଗ୍ରତ ବା ବଡ଼ ଭାଇ ହେଉଛନ୍ତି ରାମ, ଯିଏକି ବଳରାମ। ସେଇ ରାମକୃଷ୍ଣ ଏବଂ ବା କୃଷ୍ଣ ଏବଂ ବଳରାମଙ୍କ ନିକଟରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଇ ନମସ୍କାର କରି ମୁଁ ଜଗନ୍ନାଥ ଦାସ ତାଙ୍କ ଚରଣରେ ମସ୍ତକ ଥୋଇ ରହୁଛି। ଏଇ କଥା କବି ଏଠାରେ କହିଛନ୍ତି। ତାହେଲେ ଯେଉଁ ନରହରି, ନରରୂପୀ ନାରାୟଣ ଗୋପବାଳକମାନଙ୍କ ସହିତ ତାଙ୍କ ଲୀଳାଖେଳା କରିବାକୁ ଆସିଛନ୍ତି, ସେଇ ନରରୂପୀ ନାରାୟଣଙ୍କ ନିକଟରେ ସେ ରହି ତାଙ୍କର ପାଦ ତଳେ ନିଜର ପ୍ରଣାମ ଜଣାଇ ଜଗନ୍ନାଥ ଦାସ ଏତିକିରେ ତାଙ୍କର ପ୍ରସଙ୍ଗଟିକୁ ସମାପନ କରିଛନ୍ତି। ତ ଆମେ ଦେଖିବା, ଏଇ ଯେଉଁ ପଦ୍ୟାଂଶଟି ମୁଁ ପଢ଼ିଲି,